नाम शशि बेहेरा। ମୁଁ ତମକୁ ଶିଖେଇବି। ଦେଖ ଓ କହ। ସେଇଟା ଶିଖେଇଲେ ତମେ ଦେଖିବ ଆଉ କହିବ ତାକୁ। ହେଇ ପିଲାମାନେ ଦେଖ ଓ କହ। ଲେଖିଛି ପ୍ରଥମ ଶ୍ରେଣୀର ହସ ଖେଳ। ଆକୁ ଏମିତି କାଢିଆ। ହଁ ଏଇଟା ତାହେଲେ ଆଉ ଏଇଠି ପିଲାମାନେ କିଏ ବସନ୍ତି? ଏଇଠି ଇଏ ଚାଲୁଛି ବଡଟା ଯୋଉ କଳା କଳା ହେଇକି ତା ଦିହ ମୁଣ୍ଡ ସେଇଟା ହେଲା ହାତୀ। ଠିକ କହିଛ। ଏଇଆ କଣ ଯୋଉ ତା ପଛ ଠିଆ ହେଇଛି ମୟୂର। ଠିକ କହିଛ। ଏଇଟା ବାଘ। ଠିକ କହିଛ। ଏଇଟା ଯୋଉ ଆମ ଘର ଭିତରେ ପଶିକି ଯାଉନାହାନ୍ତି ମୂଷା ଏ ଯୋଉ ମୂଷା କାଠ କାଟୁଛନ୍ତି ସେଇଟା ମୂଷା। ଠିକ କହିଛ। ଏଇଟା ଯୋଉ ଇଣ୍ଡା ଛକି ହେଇଛି ସେଇଟା ଜିରାଫ। ଠିକ କହିଲ। ଏଇଟା କଇଁଛ। ତମେ ତ ତାହେଲେ ଦେଖିଥବ। ଏଇଟା ତମେ ଜାଣିନ? ଏପଟେ ମାଙ୍କଡ ଡାଳକୁ ଡାଳ ଦେଉଛି। ଏଇଟା ଜାଣିନ ବି? ଗୁଣ୍ଡୁଚି ମୂଷା ପୁରା ତା ଦିହ ଧଳା ଏମିତି। ତାପରେ ସେ ବଗ ଇଏ କିଏ ଯୋଉ ଧଳା ଯୋଉ ଆମ ତମେ ସବୁ ଦେଖିଥବ ନା? ଏଇଟା ତାହେଲେ ବଗ। ଜାଣିଛ? ଏଇ ଦୁଇଟା ଯାକ କିଏ? ମାଛ ଛଟି। ଆଉ ଏଇ ଦି ଜଣ ଯାକ ପିମ୍ପୁଡି। ସେତିକିରେ ମୋ ପାଠ ପଢା ଶେଷ। ତମେ ଯଦି ବାବା ମାମାଙ୍କୁ କହିବା ସେ ଶିଖେଇ ଦେବେ। ପାଠ ପଢା ଶେଷ।